ଯେତେବେଳେ ବି ଯିଏ ଯିବ ଦେଖି ମନେ ପକେଇବ ଯେ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ଜଣେ ଶହୀଦର ଉଦ୍ଦେଶ୍ୟରେ ଅମୃତ ବାଟିକାରେ ଗୋଟେ ଗଛ ଲାଗିଛି, ଯାହାକୁ ଦେଖି ପ୍ରତ୍ୟେକଟି ଭାରତୀୟ ଗର୍ବରେ ନିଶ୍ଚିତ ଭାବରେ ସେ ଗର୍ବ କରିବ ଏବଂ ନିଶ୍ଚିତ ଭାବରେ ସେ ନିଜକୁ ଧନ୍ୟ ମନେ କରିବ। ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ନିହାତି ଭାବରେ ଅଭୂତପୂର୍ବକ ସଫଳତା ଦେଇଛି। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଆହ୍ୱାନ କ୍ରମେ ଲୋକଙ୍କର ସମର୍ଥନ ମଧ୍ୟ ଜୋରଦାର ମିଳୁଛି ଏବଂ ଏ ଖିଣ୍ଡା ଗାଁର କିଭଳି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କର ସମର୍ଥନ ମିଳୁଛି ଏବଂ ବୀର ସୁରେନ୍ଦ୍ର ସାଏଙ୍କର ପୁରୁଷରେ ସେହି ପୁରୁଣା କଥାକୁ ମନେ ପକେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନକୁ ସମସ୍ତେ ଏବେ ମନେ ପକାଉଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଦେଶାତ୍ମକ ବୋଧକ ଚିନ୍ତା ଚେତନାରେ ବର୍ତ୍ତମାନ ସମୟରେ ବୁଡ଼ି ରହିଛନ୍ତି ଏ ଭିଜୁଆଲ ହିଁ ପୁରା ସ୍ପଷ୍ଟ ଭାବରେ ପ୍ରମାଣ କରୁଛି। କାହିଁକି ନା ଅଗଷ୍ଟ 15 ନୁହେଁ କି ସ୍ୱାଧୀନତା ଦିବସ ନୁହେଁ କି ସାଧାରଣତନ୍ତ୍ର ଦିବସ ନୁହେଁ କି ସ୍ୱାଧୀନତା ଦିବସ ନୁହେଁ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ପୁଣି ଥରେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଘରୁ ବର୍ତ୍ତମାନ ସମୟରେ ମାଟି ସଂଗ୍ରହ ଚାଲିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ପୁରା ଗାଁରୁ ମାଟି ସଂଗ୍ରହ ହେବ ଏବଂ ଶେଷରେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରୁ ହିଁ ମାଟି ସଂଗ୍ରହ କରାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।